କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତାପସ ମହାନ୍ତି 14 କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ଚରିତ୍ର ସଂହାର କରିବା ଏବଂ ତାଙ୍କ ବିରୋଧରେ କଟୁ ମନ୍ତବ୍ୟ ଓ ମିଥ୍ୟା ଅପପ୍ରଚାର କରିବା ସହ ବାଦାମବାଡ଼ି ଥାନାରେ ବିଧାୟକଙ୍କ ବିରୋଧରେ ଏକ ଏତଲା ଦେଇଛନ୍ତି। ଏହି ଘଟଣାକୁ ନେଇ ସାମାଜିକ ସଂଗଠନ ଓଡ଼ିଶା କ୍ରାନ୍ତି ମଞ୍ଚ ପକ୍ଷରୁ ମହାନଦୀ ବିହାରସ୍ଥିତ ରିଦ୍ଧି ସିଦ୍ଧି ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅକ୍ଷୟ ପଣ୍ଡା, ଦିଲ୍ଲୀପ ଜେନା, ପୁଷ୍ପଲତା ସାହୁ, ସୁଭାଶିଷ ରାଉତରାୟ ଏବଂ ସୁଧାଂଶୁ ପରିଡ଼ା ପ୍ରମୁଖ ଉପସ୍ଥିତ ହୋଇ ତାପସ ମହାନ୍ତିଙ୍କୁ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ବିରୋଧରେ ଏପରି ଭୁଲ ମନ୍ତବ୍ୟ ଦେଇଥିବାରୁ ଏହାକୁ ଦୃଢ଼ ଭାବରେ ବିରୋଧ କରି ନିନ୍ଦା କରିଛନ୍ତି। ଅକ୍ଷୟ ପଣ୍ଡା, ସଭାପତି, ଓଡ଼ିଶା କ୍ରାନ୍ତି ମଞ୍ଚ। ଆଜିକା ଯେଉଁ ସାମ୍ବାଦିକ ସବୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ପରଦିନ ଗୋଟେ ଇନସିଡେଣ୍ଟ ଘଟିଲା। ପରଦିନ ରାତିରେ ବାଦାମବାଡ଼ି ଘୋଷ ବଗିଚାରେ ଗୋଟେ ଫଙ୍କସନରେ ଗୋଟେ ଇନସିଡେଣ୍ଟ ଘଟିଲା ଏବଂ ଆସନ୍ତାକାଲି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ନାମରେ ବାଦାମବାଡ଼ି ଥାନାରେ ଏତଲା ଦାଖଲ କଲେ। ତାପସ ମହାନ୍ତି ନାମକ ଜଣେ ଯୁବକ, ସିଏ ବର୍ତ୍ତମାନ ଆପଣଙ୍କର ଅଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ନାମରେ ଏଫଆଇଆର ଦେଲେ। ଏଠି ପ୍ରଶ୍ନ ଉଠୁଛି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା, ସେମାନେ ଜାଣିଛନ୍ତି ରାସ୍ତାଘାଟରେ ଜଣେ ବିଧାୟକ, ଏ ହେଲା ବିରଳ, ଭାରତବର୍ଷ ବିରଳ ଜଣେ ବିଧାୟକ ଯେ ରାସ୍ତାରେ ଯାଉଥିବା ସମୟରେ ଯିଏ ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରିବା ଲୋକ। ଏ ବୋଧେ ଭାରତ ଇତିହାସ ରାଜନୀତିର ପ୍ରଥମ ଆମେ ଜାଣିବା। ତେଣୁ ସେ ଲୋକ ଏ ଜିନିଷ କରିଥିବ, ଏଟା ଚୌଦ୍ୱାର କଟକ ନିର୍ବାଚନ କାହାକୁ ବିଶ୍ୱାସ ହଉନି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଜଣେ ଶସ୍ତା ରାଜନୀତି, ମାନେ ଜିରୋରୁ ହିରୋ ହବା। ଏ ଗାଁ ଗହଳିରେ ଇଏ ଏକ ଏକ ସାଙ୍ଗରେ କେହି ନାହାନ୍ତି। ସାରା ଓଡ଼ିଶାରେ ଇଏ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏ ଗୋଟେ ହୀନ ରାଜନୀତିର ପ୍ରୟାସ ଚାଲିଛି। ତେଣୁ ଏଇଟା ହେଲା ନିନ୍ଦନୀୟ ଜିନିଷ। ଏ ଜିନିଷକୁ କଟକ ସହର କ'ଣ, ଚୌଦ୍ୱାର କଟକ ସମସ୍ତେ ନିନ୍ଦା କରିଛନ୍ତି। ଏବଂ ଆଜି ଗୋଟେ ଜିନିଷ କହିବା ହଉଛି, ରାଜନୀତି ଚାରି ଅକ୍ଷର ଏକ ଶବ୍ଦ। ରାଜନୀତି ଚାରି ଅକ୍ଷର ଏକ ଶବ୍ଦ, ୟାକୁ ଏତେ ଶସ୍ତା କରିସାରିଲେଣି। ନେତା ପଟରେ ନେତାଙ୍କ ଚାରିପଟେ ବୁଲୁଥିବା ଲୋକ ଏବଂ ଠିକାଦାରୀ ସପ୍ଲାଏ କଳା ବଜାରୀ କରୁଥିବା ଲୋକ, ସିଏ ଆଜି କହୁଛି ଆମେ ରାଜନେତା। ଆଙ୍କର ସେବା ଉଦ୍ଦେଶ୍ୟ ନାହିଁ। ଜଣେ କଣ୍ଟ୍ରୋଲ ଡିଲର କରିବ, କଣ୍ଟ୍ରୋଲ ଡିଲର ଆଜିକାଲି ଯାହା ବ୍ୟବସ୍ଥା ଅଛି ଆପଣ ଯେ କଣ୍ଟ୍ରୋଲ ଡିଲର କରିବ, ଚିଟିଂ କାମ କରିବେ। ଏ ଯୋଉ ଜିନିଷଟା କରାହେଇଛି, ଏକଦମ ଶସ୍ତା ରାଜନୀତି ଆକୁ କରାଯାଉଛି। ତେଣୁ ଏ ଜିନିଷକୁ ଯୋଉଟା କି ଓଡ଼ିଶା କ୍ରାନ୍ତି ମଞ୍ଚକୁ ଦୃଢ଼ ବିରୋଧ କରୁଛି। ମୁଁ ଆପଣଙ୍କୁ କଣ କହିଲି? ଏ ହେଲା ଶସ୍ତା ରାଜନୀତି। ରାଜନୀତି ଚାରିଟା ଅକ୍ଷର ଏକ ଶବ୍ଦ। ଏମାନେ ଯଦି ରିଏଲ ରାଜନୀତି କରିଥାନ୍ତେ, ତାଙ୍କ କଥା ନଥା। ଏମାନେ ନେତାଙ୍କ ଚାରିପଟେ ବୁଲି ଏମାନେ ରାଜନୀତି କରିছে। ଆମେ ନେତା ଘଟ ଏକ ବିବାହ ଭୋଜିରେ ସେ ଜାଗାକୁ ନିଜ ବିଧାୟକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯାଇଛନ୍ତି। ସେ ଜାଗାରେ ଅନ୍ୟ ଲୋକ ଯାହା ଥିବେ ଉପସ୍ଥିତ ଥିଲେ, ଆମେ ନଥିଲୁ, ଅନ୍ୟ ଉପସ୍ଥିତ। ସେଭଳି କି ଇନସିଡେଣ୍ଟ ହେଇନି। ଏ ଗୋଟେ ଶୁଖିଲା ରାଜନୈତିକ ମାଇଲେଜ ନେବା ପାଇଁ ଏ ଆସିକି, ଯଦି ସେଇଦିନ ଇନସିଡେଣ୍ଟ ହେଲା, ସେଇଦିନ ବାଦାମବାଡ଼ି ଥାନାରେ ଏଫଆଇଆର ଦେଇପାରିଥାନ୍ତେ। ତା ବାସି ଦିନ ଆସି ଏଫଆଇଆର ଦେବାର କାରଣଟା କ'ଣ? ସେଇଠାରୁ ଥାନା କେତେ ମିଟର ବାଟ? ସେଇଦିନ ବି ସେ ଏଫଆଇଆର ଦେଇପାରିଥାନ୍ତେ। ଏ ଜିନିଷ ଆସନ୍ତାକାଲି ଯାଇ ଘଟିଲା କ'ଣ ପାଇଁ? ତେଣୁ ଏହା ସୁଚିନ୍ତିତ ଭାବରେ କରାହେଇଛି ଏଟା। ଆଉ ଜଣେ କିଏ ପଛରେ କିଏ ଥାଇପାରନ୍ତି ବୋଲି ଅନୁମାନ? ୟା ଦ୍ୱାରା ଅଛନ୍ତି, ଏ ଜିନିଷକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ୟା ଦ୍ୱାରା ଅନେକ ନେତା ଅଛନ୍ତି, ବଡ ବଡ ନେତା। ଆଜ୍ଞା, କାଲି ଯୋଉ ପ୍ରେସ ମିଟ୍ କହିବେ, ଏପଟେ ଥାନାରେ ଏଫଆଇଆର ଦେଲେ, ସାଙ୍ଗେ ସାଙ୍ଗେ ପ୍ରେସ ମିଟ୍ କଲେ। ଆମ ପାଖରେ ଯାହା ଖବର ଅଛି, ଭୁବନେଶ୍ୱର ପ୍ରେସ ବାଲା ଆସିଲେ ଟିକେ। ତେଣୁ ୟା ପଛରେ ନିଶ୍ଚିତ ଷଡ଼ଯନ୍ତ୍ର ଅଛି। ଶଙ୍ଖ ଭବନରୁ ପ୍ରେସ ବାଲା ପଠାଉଛି ଟିକେ, ଷଡ଼ଯନ୍ତ୍ର ନୁହେଁ କ'ଣ? ଏଟା ସ୍ପଷ୍ଟ ଜଣା ପଡିଯାଉଛି। ବିଜେଡି ଭିତରେ ବ୍ୟବସ୍ଥା କଣ କହିପାରିବିନି। ଆମେ ବ୍ୟକ୍ତିକୁ ଭଲ ପାଉଛୁ, ରହିଛୁ। ଆମେ ବିଜୁ ଜନତା ଦଳ ନାହୁଁ, ଆମେ ଜଣେ ସମାଜସେବୀ ଆଜ୍ଞା। ଶଙ୍ଖ ଭବନରୁ ଆସିଛି, ଶଙ୍ଖ ଭବନରୁ ସାମ୍ବାଦିକ ଆସିଛନ୍ତି। ଏବଂ କଟକରେ ସାମ୍ବାଦିକ ନଥିଲେ? ଭୁବନେଶ୍ୱର ସାମ୍ବାଦିକ ଆସିବାର ମାନେ କଣ? ଗାଡି କରି ପଠା ହଉଛି। ଏଟା ସୁଚିନ୍ତିତ ଭାବରେ କରାହଉଛି। ଏଟା କପୋଳ କଳ୍ପିତ ଏଟା। ତେଣୁ ବଡ ନହେଲେ ପରଦିନ ଇନସିଡେଣ୍ଟ, ପରଦିନ ସେ ଏଫଆଇଆର ଦେଇପାରିଥାନ୍ତେ। କାଲି ଏଫଆଇଆର ଦିଆହଉଛି, ଏଫଆଇଆର ଦେଇକି ସାଙ୍ଗେ ସାଙ୍ଗେ ସାମ୍ବାଦିକ ସମ୍ମିଳନୀ ଏବଂ ଭୁବନେଶ୍ୱର ସାମ୍ବାଦିକ ଆସୁଛନ୍ତି। କଟକ ସହର ଗଣ ବିଭିନ୍ନ ଯୋଉ ଗଣମାଧ୍ୟମ ଅଛି ବା ଖବରକାଗଜ ସଂସ୍ଥା ଅଛି, ତାଙ୍କର ଗୋଟେ ପ୍ରେସ ବାଲା ରିପ୍ରେଜେଣ୍ଟ ନାହାନ୍ତି। ଭୁବନେଶ୍ୱର ଆସିବାର କାରଣ କଣ? ନାଇଁ, ଏ ଜିନିଷ ବର୍ତ୍ତମାନ କଲେ ଏ ରାଜନୈତିକ ବ୍ୟକ୍ତି ନୁହନ୍ତି, ନେତାଙ୍କ ଚାରିପଟ ବୁଲିକି ନେତା। ଏ ଜିନିଷ କଲେ ମୁଁ ଶସ୍ତାର ମାନେ ଓଡ଼ିଶା ହିରୋ ହେଇଯିବି। ନିଜକୁ ଚର୍ଚ୍ଚାରେ ରହିବା ପାଇଁ। ଶସ୍ତାର ମୁଁ ଓଡ଼ିଶା ହିରୋ ହେଇଯିବି ରାଜନୀତିରେ। ଏ ଭାବୁଛି ବୋଧେ ଆଗାମୀ ଦିନରେ ସବୁ ବିଷୟ କମ୍ପ୍ୟୁଟରରେ ମତେ ବୋଧେ ବିଜେଡି ଟିକଟ ଦେବ, ଏମଏଲଏ ବି, ଆଉ କିଛି ନୁହେଁ। ଏ ଟୋଟାଲ ମନ୍ଦ ଉଦ୍ଦେଶ୍ୟ। କିନ୍ତୁ ରାଜନୈତିକ ବ୍ୟକ୍ତି ଯେତେବେଳେ ତଳକୁ ଖସିବନି, ଆପଣ ନେତାଙ୍କ ଚାରିପଟ ବୁଲୁଥିବ ଅଣରାଜନୈତିକ ଲୋକ, ତାଙ୍କର ରାଜନୈତିକ ବୁଦ୍ଧି ଯାହା ସେ ସେୟା କରିବେ। ମାନେ ଶସ୍ତାରେ ଆମେ ହିରୋ ହେଇଯିବୁ। ଯଦି ଘଟଣା ଯାହା ପ୍ରମାଣ ଅନ୍ୟ ଲୋକମାନେ ସମସ୍ତେ କହିପାରିବେ। ଏ ଜିନିଷ କେବଳ ଆକୁ କରାହେଇଛି ମନ୍ଦ ଉଦ୍ଦେଶ୍ୟ ରଖେଇକି, ମାନେ ଗୋଟିଏ ଦିନରେ ମୁଁ ରାଜନୈତିକ ହିରୋ ହେଇଯିବି, ମତେ ଲୋକ ଜାଣିବେ, ଓଡ଼ିଶାର ଫିଗର ହେଇଯିବି। ଏକଦମ ଶସ୍ତା ରାଜନୀତି। ଏମାନେ ରାଜନୀତି ମୂଳରୁ ନଥିଲେ, ତାଙ୍କ କାମ ହେଲା ବେପାର। ତେଣୁ ଏମାନେ ନେତାଙ୍କ ସାଙ୍ଗରେ ବୁଲିକି ଶସ୍ତା ନେତା ହେବାଙ୍କର ଗୋଟେ ଆଗକୁ ବିଧାୟକ କଣ ପଦକ୍ଷେପ ନେବେ ଆଙ୍କ ଉପରେ କିଛି ଭାବୁଛନ୍ତି? କଣ ଆକ୍ସନ ନେବେ? ଇଏ ଜାଗାରେ ଲଢେଇ ହୁଏ ଆଜ୍ଞା, ଗୋଟେ ବୀର ସହିତ ବୀର ଲଢେଇ ହୁଏ। ଇଏ ଜଣେ ବିଧାୟକ, ତାର ସେ ଷ୍ଟାଣ୍ଡାର୍ଡ ନେଇ ତା ସହିତ ଲଢେଇ କଣ କରିବେ? କିନ୍ତୁ ଏ ଯୋଉ ଜିନିଷ ବଦନାମ କରୁଛି, ଆମେ ସେଥିପାଇଁ ଏଇ ଯୋଉ ସଂସ୍ଥା ଓଡ଼ିଶା କ୍ରାନ୍ତି ମଧ୍ୟ ପ୍ରତିବାଦ କରୁଛୁ ଏଇଥିପାଇଁ। ଏଫଆଇଆର ଦିଆଯାଇଛି ମାନହାନି କେସ୍ କିମ୍ବା କୋର୍ଟ ଦ୍ୱାରସ୍ଥ? ନିଶ୍ଚିତ ଭାବେ କରିପାରନ୍ତି, ନିଶ୍ଚିତ କରିପାରନ୍ତି। ଆମର ଓଏସ୍ଏକ୍ଟ ଯୋଉ ସଂସ୍ଥା ଅଛି, ତାର ଜଣେ ଅବସରପ୍ରାପ୍ତ କର୍ମଚାରୀ, ତାର ବୟସ ବୋଧେ 75-80 ବର୍ଷ ପାଖାପାଖି ହବ। ଏପଟେ 2020 ମସିହାର ଘଟଣା। ଇଏ କଣ କରୁଛି, ତା ଘରକୁ ଡ୍ରେନ୍ କାମ ନେଇ ଗଣ୍ଡଗୋଳ ହେଲା। ସେ ଭିଡିଓ କହିବ ଯେ ଆପଣମାନଙ୍କୁ ଖୋଲିକି ବର୍ତ୍ତମାନ ଦେଖେଇଦେବି। ତାଙ୍କ ନାଁ ହେଲା ଲକ୍ଷ୍ମୀଧର ପଣ୍ଡା। ଏବଂ ତାଙ୍କୁ ଯୋଉ ରେଟରେ ସେ ବାଡଉଛନ୍ତି, ଜଣେ ବୟସ୍କ ଲୋକକୁ ଜଣେ ଲୋକ ବାଡଉଛନ୍ତି, ଇଏ କୋଉ ଭଳିଆ ରାଜନେତା ଏଟା ସ୍ପଷ୍ଟ। ବର୍ତ୍ତମାନ କେସ୍ ଚାଲିଛି। ସେତେବେଳେ ସେଇ ସମୟରେ ଥିଲେ ବିଧାୟକ ଯୋଉ ସମର୍ଥନ କରିନାହାନ୍ତି, ବିଧାୟକ ସମର୍ଥନ କରିନାହାନ୍ତି। ଇଏ କେସ୍ ଚାଲିଛି, ସେ କେସ୍ ନମ୍ବର ବି ଅଛି ପାଖରେ, ଦେଇଦେବି ଆପଣଙ୍କୁ। ସଂକ୍ଷେପରେ କହିବାକୁ ଗଲେ ତାପସ ମହାନ୍ତି ଯେଉଁ ଅଭିଯୋଗଟା ଆଣିଛନ୍ତି ସୌଭିକ ବିଶ୍ୱାଳଙ୍କ ପାଇଁ, ସେଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ତାପସ ମହାନ୍ତିଙ୍କର ଏଇ ଆଟିଟ୍ୟୁଡ୍ ହେଉଛି ପୂର୍ବ ବିଗତ ଦିନର। ସେ ଏମିତି କହିକି ଆ ପାଇଁ ତା ପାଇଁ କହିକି ପଇସା ଇନକମ୍ କରିବା ତାଙ୍କର ହେଉଛି ମୂଳ ମନ୍ତ୍ର। ତାଙ୍କର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ସେ ପ୍ରଭାତ ବିଶ୍ୱାଳଙ୍କୁ ନେଇକି କିଛିଟା ଇନକମ୍ କରିଯାଇଛନ୍ତି କି। ସେ ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ର। ଆପଣମାନେ ଜାଣିଥାନ୍ତୁ, ତାପସ ମହାନ୍ତି ହେଉଛନ୍ତି ଗୋଟେ ନଷ୍ଟ ଚରିତ୍ର। ସେ କେବେ ବିଜୁ ଜନତା ଦଳର କୌଣସି ମହିଳାଙ୍କୁ, ଯଦି ମୁଁ କହିବାକୁ ଯିବି, ମୁଁ ବି ସେଥିରେ ସଫର ଅଛି। ଆମ ଭାଇ ପ୍ରଭାତ ବିଶ୍ୱାଳ ଯିଏ ପୂର୍ବତନ ବିଧାୟକ, ସେ କଥାଟିକୁ ଟିକେ ଇଏ କରିଦେଲେ। ଯେହେତୁ ଆମର ଦଳ ପ୍ରେମୀ, ଆମେ ଦଳକୁ ଭଲ ପାଉ, ଆମେ ବିଜୁ ଜନତା ଦଳକୁ ଭଲ ପାଉ। ସେ ଏଭଳି ନଷ୍ଟ ଚରିତ୍ର, ଆପଣଙ୍କୁ କହିବାକୁ ଆମେ ସୋସିଆଲ ମିଡ଼ିଆରେ ଆଜି ବାଧ୍ୟ ହେଉଛୁ। ଯେହେତୁ ଆମର ଗୋଟେ କ୍ଲିନ୍ ଚିଟ୍, ଗୋଟେ ଛୋଟ ପିଲାଟା, ଆମର ବିଧାୟକ ଯିଏ ଛୋଟ ପିଲାଟା, ସେ କେବେ କାହାକୁ ମୁହଁକୁ ଅନେଇକି କଥାବାର୍ତ୍ତା ହୁଏନି। ତାକୁ ସେ ମାଡ଼ ମାରିବା, ଧମକ ଦବା, ସେଟା ତ ବହୁତ ଦୂରର କଥା। ସେ କ'ଣ ପାଇଁ, କାହା ପ୍ରଲୋଭନରେ ପଡ଼ି ଆଉ କେତେ ପଇସା ନେଇକି ଏଇ ଯୋଉ କାମ ଗୁଡ଼ିକ କରିଛନ୍ତି, ସେଥିପାଇଁ ଆମେ ମୁହଁ ଖୋଲୁଛୁ। ତା ପାଇଁ ବିଗତ ଦିନରେ ବହୁତ ମହିଳାମାନେ ମୁହଁ ଖୋଲିବେ, ଯୋଉମାନଙ୍କ ପ୍ରତି ସେ ଅନ୍ୟାୟ କରିଛନ୍ତି। ଆଉ ତାଙ୍କର କାମ ହେଲା ସେଇଆ, ଆ କଥା ତା କଥା ଟିକେ କହି କହି ଇନକମ୍ କରିବେ। ତାଙ୍କର ଇନକମ୍ର ସୋର୍ସ ହେଉଛି ଏଇଭଳି ସିଚୁଏସନ୍ କ୍ରିଏଟ୍ କରିବେ, ଇନକମ୍ କରିବେ। ଆଉ ନଷ୍ଟ ଚରିତ୍ର, ଲମ୍ପଟ, ଯୋଉ କହିବାକୁ ଗଲେ ଅଭଦ୍ର କ୍ୟାରେକ୍ଟରର ଲୋକ ହେଉଛନ୍ତି ତାପସ ମହାନ୍ତି। ଏଇଟା ମୁଁ ଆପଣମାନଙ୍କୁ ମାନେ ମିଡ଼ିଆରେ ଜଣେଇ ଦେବାକୁ ଚାହୁଁଛି। ଯଦି ସେ ଚାହିଁବେ ବି, ଆମେ ତାର ପ୍ରୁଫ୍ ବି ଦେଇପାରିବୁ ଯେ କି ସିଏ କୋଉ ଟାଇପ୍ର ଲୋକ। ଯଦି ବିଜୁ ଜନତା ଦଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ବିଜୁ ଜନତା ଦଳ ଭୁଲ କରୁଛି ତାପସ ମହାନ୍ତିକି ତାଙ୍କୁ ରଖିକି ସେଠି। କାରଣ ତାପସ ମହାନ୍ତି ଯୋଉଠି ରହିବେ, ଗୋଟେ ପଚା ଆଳୁ ସଦୃଶ। ସେ ଗୋଟେ ବସ୍ତା ଭିତରେ ରହିବେ, ମାନେ ସେ ବସ୍ତାଟାକୁ ହିଁ ନଷ୍ଟ କରିବେ। ବିଜୁ ଜନତା ଦଳକୁ ତାପସ ମହାନ୍ତି ନଷ୍ଟ କରିଦେବେ। ଯିଏ ପ୍ରଭାତ ବିଶ୍ୱାଳର ନୁହନ୍ତି, ସେ କାହାର ନୁହନ୍ତି। ବିଜୁ ଜନତା ଦଳଙ୍କର ଏଇଟା ଭ୍ରାନ୍ତ ଧାରଣା। ତାପସ ମହାନ୍ତି ବିଜୁ ଜନତା ଦଳକୁ ନେଇକି କୋଉଠି ଅପରରେ ପହଞ୍ଚେଇବେ, କିନ୍ତୁ କିଛି ବି କରିବେନି। ସେ କେବଳ ନଷ୍ଟ ଚରିତ୍ର କାମ ହିଁ ତାଙ୍କୁ ଜଣା, ଆଉ କିଛି ଜଣା ନାହିଁ। ତାଙ୍କର କର୍ମ ହିଁ ସେଇ ଟାଇପ୍ର। ସିଏ ଆମ ପୂର୍ବତନ ବିଧାୟକ ଯିଏ ପ୍ରଭାତ ବିଶ୍ୱାଳ, ତାଙ୍କ ମୁହଁରେ ଆପଣ ଶୁଣିଥିବେ କୋଉ ମହିଳାମାନଙ୍କର ନାଁ ନଥିବ, ସମସ୍ତଙ୍କ ପାଇଁ ମା ଗୋଟେ ଶବ୍ଦ ଥିବ। କିନ୍ତୁ ତାଙ୍କର ଏଭଳି ଚରିତ୍ର ଗୋଟେ, ସେ ମାନେ କ'ଣ ଆପଣମାନଙ୍କୁ କହିବି। ସେଇ ସମୟ ବା କହୁଛି, ଯଦି ସୌଭିକ ବିଶ୍ୱାଳ ସେମିତି କିଛି ସଫର ହୁଅନ୍ତି, ଯଦି ସୌଭିକ ବିଶ୍ୱାଳଙ୍କର ସେମିତି କିଛି ହାନି ହୁଏ, ସେ ଚାହିଁଛନ୍ତି ହାନି କରିବା ପାଇଁ, ତାଙ୍କର ତ ପୁଅ ନାହିଁ। ତେଣୁ ସେ ଭାବିବା ଦରକାର, ଯାହାଠୁ ମୁଁ ଖାଇକି, ଯାହାଠୁ ମୁଁ ବଡ଼ ହେଇକି, ଯାହାଠୁ ଘର କଲି, ଝିଅ। ବାହା କଲି, ସବୁ କଲି, ତା ପୁଅକୁ ଯଦି ଏମିତିଆ କଥା ସେ କହିକି ଗୋଟେ ଜାଣିକି ମାନସିକ ଦୁଶ୍ଚିନ୍ତା ଦଉଛନ୍ତି ପ୍ରଭାତାଇଙ୍କୁ, ତାପରେ ଯଦି ସୌଭିକର କିଛି ବି ଅସୁବିଧା ହୁଏ, ତାପରେ କେତେ ମା କେତେ ଭଉଣୀ ମୁହଁ ଖୋଲିବେ? ତାପସ ମହାନ୍ତିଙ୍କର ମାନେ ନାମ ନିଶାନ ହିଁ ରହିବନି, ନାମ ତାଙ୍କ ନାଁ ନବାକୁ ବିଜୁ ଜନତା ଦଳରେ ଆଉ ରହିବେନି କି। ନିଶ୍ଚିତ ଭାବରେ ସୌଭିକ ବିଶ୍ୱାଳଙ୍କର ପ୍ରୁଫ ସେ ଦିଅନ୍ତୁ ଯେ କି ସୌଭିକ ବିଶ୍ୱାଳ ତାଙ୍କୁ ମାରିବାକୁ ଧମକ ଦେଇଛନ୍ତି। କିଏ ପ୍ରୁଫ ଦେବେ? ସୌଭିକ ବିଶ୍ୱାଳ ତାଙ୍କୁ ହାତରେ ବାଡେଇଛନ୍ତି, ପ୍ରୁଫ ଦେବେ। ସୌଭିକ ବିଶ୍ୱାଳ ଆଜି ଯାଇ କାହା ମୁହଁକୁ ଅନେଇକି କଥା ହେଇନାହାନ୍ତି। ଆମ ବିଧାୟକ ଆମ ସିଟରେ ବସିନାହାନ୍ତି, ଆମ ବିଧାୟକ ଆମ ସାମ୍ନାରେ ଠିଆ ହେଇନାହାନ୍ତି, ଏମିତି ବିଧାୟକ ଗୋଟିଏ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, କଳାଖବର।